ଜଗତସିଂହପୁର ଥାନା ଅଧୀନସ୍ଥ ସଲାଣ୍ଟି କୋରୁଆ ଗ୍ରାମର ଜଣେ ଛାତ୍ର ଦେବୀ ନଦୀର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କଲାଣ୍ଟି କୋରୁଆ ଗ୍ରାମର ଚାରିଜଣ କୋମଳମତୀ ଶିଶୁ ସେମାନଙ୍କର ବୟସ ପାଖାପାଖି ସାତ ବର୍ଷ ମଧ୍ୟରେ ହେବ। ସେମାନେ ସମସ୍ତେ ଚାରିଜଣ ଯାକ ନିକଟରେ ଅତିବାହିତ ହେଉଥିବା ଦେବୀ ନଦୀକୁ ଗାଧୋଇବା ପାଇଁ ଯାଇଥିଲା ବେଳେ ଜଣଙ୍କ ପରେ ଜଣେ ଭାସି ଯାଇଥିଲେ। ତେବେ ସେମାନେ ଭାସିଯିବାର ଦେଖି ଉପସ୍ଥିତ ଲୋକମାନେ ଚାରିଜଣଙ୍କୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତିନିଜଣ ସୁସ୍ଥ ଥିଲାବେଳେ ଅଜୟ କୁମାର ମଲ୍ଲିକଙ୍କ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ କାର୍ତ୍ତିକ ମଲ୍ଲିକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଗ୍ରାମରେ ଏକ ପ୍ରକାର ଶୋକର ବାତାବରଣ ଖେଳି ଯାଇଥିବା ଜଣାପଡ଼ିଛି। ତେବେ ଜଗତସିଂହପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି।